ଖରାରେ ସିଝିକି ଆଉ
सीमा कौन गला ଆପଣ ମାନଙ୍କ ସାଙ୍ଗସାଥି ପରିବାର ବର୍ଗଙ୍କୁ ଧରି ଆମର ଏଇ ଟାଉନ ରୋଡ ନିକଟକୁ ଆସନ୍ତୁ, ଗୋଟିଏ ଅମୂଲ୍ୟ ଚିନି କିଣନ୍ତୁ ଏବଂ ତା ସହିତ ସମ୍ପୂର୍ଣ୍ଣ ଆଉ ଗୋଟିଏ ମାଗଣା ନେଇଯାଆନ୍ତୁ, ରିଅଲ ମି ରିଅଲ ସ୍କ୍ରିମ୍। ଆସନ୍ତୁ, ବାଏ ୱାନ୍ ଗେଟ୍ ୱାନ୍ ଫ୍ରି। ମନେ ରଖନ୍ତୁ, ବାଏ ୱାନ୍ ଗେଟ୍ ୱାନ୍ ଫ୍ରି। ଅମୂଲ ଆଇସ୍କ୍ରିମ୍, ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା। ମନେ ରଖନ୍ତୁ, ଗୋଟିଏ କିଣିଲେ ଆଉ ଗୋଟିଏ।